ଟିକେ ପବନ ହେଇଗଲା ବୋଲି କରେଣ୍ଟ କଟା ହେଉଛି, ଯେତିକି ବିଲ୍ ଆସୁଛି ନାକି 13,000 ଯେତିକି ହେଉଛି, ମିଟର ମାରିଲା ବେଳକୁ ସେଟା 3,000 ଟଙ୍କା। ସେଇ ବାବଦରେ ଆଉଥରେ ଯେତେବେଳେ ଫୋନ କରାଯାଉଛି ସେମାନେ କହୁଛନ୍ତି 500,000 ଟଙ୍କା ଲାଗିବ ତେବେ କନେକ୍ସନ ଦିଆଯିବ। ପୁରା ଯେମିତି ବ୍ରିଟିଶ ଶାସନ ଚଲେଇଲା ଭଳିଆ ଏ ଟାଟା କମ୍ପାନୀ ଚଲେଇଛି। ବିଜୁଳି ଲୋକଙ୍କୁ ଯନ୍ତ୍ରଣା ଦେଉଛି ସେ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ। ପାପାର କଟା ହେଲା, ଆମେ ଜାଣିଲୁ ଏତିକି ଟାଇମରେ ଏ କାମ ହବ, ଆମେ ଆମର ସଚେତନ ରହିବୁ। ଏଇ ଯେଉଁ ଟକ୍ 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 ଯେଉଁ କଟୁଛି 5 ମିନିଟ୍ 2 ମିନିଟ୍ 4 ମିନିଟ୍, ଏଇଟା ବାଘ ଖାଇଲାରୁ ବାଘ ଘୋଷଣା ଅଧିକା ହେଇଯାଉଛି। ଟେକ୍ନିକାଲ ଭୁଲ ହେଲା ଆପଣଙ୍କ ମୋବାଇଲରୁ ବି ଦେଖାଯାଉଛି। ଟେକ୍ନିକାଲ ଭୁଲ ହଉ, ଆକାଉଣ୍ଟିଂ ଭୁଲ ହଉ, ଦିଲ୍ଲୀରେ 200 ୟୁନିଟ୍ କେଜରିୱାଲ ଫ୍ରି କରିଦେଇଛନ୍ତି ଗୋଟେ ଗୋଟେ କଞ୍ଜୁମର ପାଇଁ, ଆମେ ତ ପ୍ରତି ୟୁନିଟ୍ ପଇସା ଦେଉଛୁ। ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାୱାର କଟ୍ ହେବ ନାହିଁ, ଲଗାତାର କେଉଁଠି ଯାଉନି। ଆପଣ ତ ଭୁବନେଶ୍ୱର ରହୁଛନ୍ତି, ଆପଣ ତ ଲାଇନ୍ ମୋଟେ ଯାଉନଥିବ, ହଠାତ୍ ପିକ୍ ଆସୁଛି ସେ ସମୟରେ ଆମ ଲାଇନ୍ ଟ୍ରିପ୍। ଇଏ ସରକାରଙ୍କ ଏବଂ ମନ୍ତ୍ରୀଙ୍କର ଦୁମୁହା ନୀତିକୁ ପରିପ୍ରକାଶ କରୁଛି। 20,000 କୋଟି ଟଙ୍କା ଖର୍ଚ୍ଚ ହେଲା, ତାହେଲେ କୁଆଡ଼େ ଗଲା ସେ ପଇସା? ଇଏ କଥା ସ୍ପଷ୍ଟ ସୂଚାଉଛି ଯେ ସେ ପଇସାକୁ ମିସ୍ଆପ୍ରୋପ୍ରିଏଟ୍ କରାଯାଇଛି। ଦେଖନ୍ତୁ ମହାପଞ୍ଚାୟତ ବିଜୁଳି ଯନ୍ତ୍ରଣା ରବିବାର ରାତି 8ଟାରେ।